ବାପା, ବହୁତ କଥା ତୁମକୁ କହିବାକୁ ଅଛି, ହେଲେ ତୁମେ ଥିଲାବେଳେ କାହିଁକି କହିପାରିଲିନି? ଆଜି ସବୁ ଜିତିକି ବି ମୁଁ ହାରିଯାଇଛି ବାପା। କାହିଁକି ବି ହାରିକି ବି ଜିତିଯାଏ, ତୁମେ ମୋ ପାଖରେ ଥିଲେ। ମୁଁ ଯେତେ ରାଗିଲେ, ଅଭିମାନ କରିଲେ, ତୁମର କିଛି ମିଛା ମିଠା କଥାରେ ମୁଁ ଛନ୍ଦି ହୋଇଯାଏ ମୋ ନିଜ ଭିତରେ। ଆଉ ହଁ, ସବୁ ରାଗ ଅଭିମାନ ଛାଡ଼ି ଖାଇବାକୁ ବସି ପଡ଼େ ତୁମ ସହିତ ସେଇ ଗୋଟିଏ ଥାଳିରେ। ତମେ କାମ ସାରିକି ଘରକୁ ଫେରିଲା ବେଳେ ଡେରି ହେଇଯାଏ, କିନ୍ତୁ ମୁଁ ସେମିତି ଚାହିଁ ବସି ରହିଥାଏ ଦାଣ୍ଡର ପିଣ୍ଡାରେ। କାନ୍ଦିଲେ କେତେ ଯେ ଖେଳନା ଆଣିକି ଦେଇଛ, ତାର ହିସାବ ପାଇନି। ମୋତେ ସିନା କାନ୍ଧରେ ବସେଇକି ସାରା ଦୁନିଆ ଦେଖି ପରିଚିତ କରେଇ ପାରିଲ, ମୁଁ ହତଭାଗା। କାନ୍ଧରେ ବସେଇକି ତୁମକୁ ଛାଡ଼ି ଆସିଲି ସ୍ୱର୍ଗଦ୍ୱାରରେ ସବୁଦିନ ପାଇଁ। ସବୁଠୁ କଷ୍ଟ ମୋର ସେଇ ଦିନ, ସେଇ ମୁହୂର୍ତ୍ତ ଥିଲା। ଯିଏ ମୋତେ ଜନ୍ମ ଦେଇ, ଖାଇବା ପିଇବା ଦେଇ ଦୁନିଆରେ ପରିଚିତ ଦେଲା, ମୁଁ ତାଙ୍କରି ମୁହଁରେ ନିଆଁ ଦେଲି। ବାପା ପୁଅରେ କେମିତିକା ଅବୁଝା ସମ୍ପର୍କ। ଅବୁଝା ସମ୍ପର୍କ ଭିତରେ ମୁଁ ନିଜକୁ ବୁଝିପାରେନି। ଏତେ ଶୀଘ୍ର ଛାଡ଼ିକି ଯିବା କ'ଣ ନିହାତି ଦରକାର ଥିଲା? କିଛି ନ କହି ହଠାତ୍ ଚାଲିଗଲ ଏତେ ଦୂରକୁ ଯେ ମୁଁ ଚାହିଁଲେ ବି ଫେରେଇ ଆଣିପାରୁନି ବାପା। ବାପା, ଆଉ ଥରେ ଫେରି ଆସି ମୋତେ କୋଳେଇ ନିଅନ୍ତନି? ପୁଅ ବୋଲି ଡାକ ମୁଁ ଆଉ ଥରେ ଶୁଣନ୍ତିନି?